ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆଜି ଆସନ୍ତୁ ଘରେ ବନେଇବା ଆମେ ଧୂପକାଠି। ଦେଖନ୍ତୁ କେତେ ସୁନ୍ଦର ତ ମାନେ ଜଳୁଥିଲା, ଧୂଆଁ ବି ବହୁତ ବଢ଼ିଆ ହେଉଥିଲା। ତ ଆଜି ମୁଁ ଆପଣମାନଙ୍କ ସହିତ ଟ୍ରାଏ କରିବି, କାରଣ ମୁଁ ବି ଏଇ ସୋସିଆଲ ମିଡ଼ିଆରେ ହିଁ ଦେଖିଥିଲି। ତ ଏଇଟା ସତ କି ମିଛ, କେମିତି କ'ଣ ହେଉଛି, ତ ମୁଁ କରିସାରିଲା ପରେ ଜାଣିଲି। ତ ଆପଣମାନେ ଦେଖନ୍ତୁ ମୁଁ କେମିତି କ'ଣ ଟ୍ରାଏ କରୁଛି, ଆଉ ଭଲ ଲାଗିଲେ, ନିଶ୍ଚିନ୍ତ ଭଲ ଲାଗିଲେ ଆପଣ ବି ମଧ୍ୟ ଘରେ ଟ୍ରାଏ କରନ୍ତୁ। ୱେଷ୍ଟ ଜିନିଷରେ, ଯେଉଁଟାକି ଆମର ଗେଣ୍ଡୁ ଫୁଲ ଆଉ ଅଦର ଫୁଲ ସବୁ ଆମେ କ'ଣ ଫୋପାଡ଼ି ଦେଉଛେ ପୂଜା କରିକି, ତ ସେଇଥିରୁ ୟୁଜ୍ କରିକି ଆମେ କେମିତି ଘରେ ତିଆରି କରିବା ଧୂପକାଠି। ତ ଆପଣମାନେ ନିଶ୍ଚିନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିନ୍ତ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ଭିଡ଼ିଓକୁ ନୂଆ ଦେଖୁଛନ୍ତି, ତ ଦୟାକରି ଯେମିତି ହେଲେ ସବସ୍କ୍ରାଇବ୍ ଆଣ୍ଡ ଲାଇକ୍ ଗୋଟେ କରିଦେବେ। ତ ଆପଣମାନେ ଚାଲନ୍ତୁ, ଏବେ ଆମେ ପ୍ରସ୍ତୁତ କରିବା। କ'ଣ କ'ଣ ସାମଗ୍ରୀ ଏଥିପାଇଁ ଦରକାର, ଚାଲନ୍ତୁ ଦେଖିବା। ତ ଏଥିପାଇଁ ସାମଗ୍ରୀ କ'ଣ କ'ଣ ତ ଆବଶ୍ୟକ ଏଇଟା ପଡ଼ୁଛି? ହେଉଛି, ପ୍ରଥମେ ଆମେ ନେଇଛେ ଗେଣ୍ଡୁ ଫୁଲ, ଯେଉଁଟାକି ଆମର ଘରେ ଡେଲି ଠାକୁର ପୂଜାରେ ୟୁଜ୍ ହେଉଛି। ଆମେ କ'ଣ କରୁଛେ ନା ତାକୁ ଫୋପାଡ଼ି ଦେଉଛେ। ତ ସେଥିପାଇଁ ମୁଁ ଗେଣ୍ଡୁ ଫୁଲକୁ ଆକୁ ରଖିଛି, ସବୁ ଶୁଖେଇ ଦେଇଛି। 3-4 ଦିନ ହେବ ଭଲ ଭାବରେ ଏଇଠି ଶୁଖି ଯାଇଛି, ପୁରା ଗୁଣ୍ଡ ହେଇଯାଉଛି। ତ ଭଲ ଭାବରେ ଶୁଖେଇ ଦେଇଛି। ତାପରେ ନେଇଛି କିଛିଟା ନଡ଼ିଆ କତା। ଦେଖନ୍ତୁ, ନଡ଼ିଆ କତା ଇଏ ବି ଭଲ ଭାବରେ ଶୁଖା ହେଇଯାଇଛି। ଆଉ ଇଏ ହେଉଛି ତେଜପତ୍ର। ତେଜପତ୍ର ଯେଉଁଟାକି ଆପଣ ସେମିତି ନର୍ମାଲ୍ ବି ନେଇପାରିବେ, ନହେଲେ ଆଉ ଟିକେ ଭଲସେ ବି ଶୁଖେଇ ଦେଲେ ଭଲ ଇଏ ହେବ। ତା ସାଙ୍ଗରେ ମୁଁ ନେଇଛି ସାଙ୍ଗମାନେ ଦୁଇ ଚାରି ଖଣ୍ଡ, ଅଳ୍ପ କିଛି ଏଇଟା ନେଇଛି ଆମର ଡାଲଚିନି। ହଁ, ଏଇଟା ହେଉଛି ଅଳ୍ପ ଡାଲଚିନି। ଡାଲଚିନି ନେଇଛି ଆଉ ତେଜପତ୍ର। ଆଉ ଏପଟେ ରହିଛି ଆମର, ଏଇଟା ହେଉଛି ଘିଅ ଆଉ ଇଏ ହେଉଛି ଆମର କର୍ପୂର। ଏଇ କର୍ପୂର, ଏଇ କର୍ପୂର ଆଉ ଚନ୍ଦନ। ତ ଚନ୍ଦନ ପାଉଡ଼ର ଆଡ଼୍ କରିକି, ଏ ଚନ୍ଦନ ବି ଯେତେ ନେବେ ବହୁତ ମାନେ ଭଲ ସ୍ମେଲ୍ ଆସିବ। ତ ଏତିକି ଜିନିଷକୁ ଆଡ଼୍ କରିକି ଆମେ ବନେଇବା ଘରୋଇ ଧୂପକାଠି। ତ ଚାଲନ୍ତୁ ଦେଖିବା କେମିତି କ'ଣ ତିଆରି ହେଉଛି। ତ ଯେଉଁମାନେ ଦେଖୁଛନ୍ତି ମୋ ଭିଡ଼ିଓ, ନିଶ୍ଚିନ୍ତ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ। ତ ଏବେ ମୁଁ ବର୍ତ୍ତମାନ ସେଇଟା ତ ଯେହେତୁ ଏଇଟା ଗୁଣ୍ଡ ହେଇଯାଇଛି, ଆକୁ ଗ୍ରାଇଣ୍ଡିଙ୍ଗ କରିବା। ଆଉ ଏବେ ବର୍ତ୍ତମାନ ମୁଁ ନଡ଼ିଆ କତା, ଏଇଟା ହେଉଛି ନଡ଼ିଆ କତା, ଆକୁ ଟିକେ କଇଁଚିରେ, କଇଁଚି ସାହାଯ୍ୟରେ ଆକୁ ଗୁଣ୍ଡ ଗୁଣ୍ଡ କରିକି କାଟିବା। ତ ଚାଲନ୍ତୁ ଟ୍ରାଏ କରିବା। ତ ସାଙ୍ଗମାନେ, ଏବେ ଗ୍ରାଇଣ୍ଡରରେ ଆମେ ଯେଉଁ ଶୁଖି ଯାଇଥିବା ଫୁଲକୁ ଫାଷ୍ଟ ନେବା, ଆଗ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖିବା ଗ୍ରାଇଣ୍ଡିଙ୍ଗ କେମିତି ଭଲରେ ହେଉଛି ନା ନାହିଁ। ତାପରେ ଗୋଟେ ଜାଲି ସାହାଯ୍ୟରେ ତାକୁ ଟିକେ ଚଲେଇ ଦେବା। ତ ତାପରେ ମୁଁ ଏଠି ଟିକେ ନଡ଼ିଆ କତାକୁ, ଯେହେତୁ ନଡ଼ିଆ କତା ଟିକେ ଗ୍ରାଇଣ୍ଡରରେ ହେଇପାରିବନି ଭଲସେ ମିକ୍ସ, ତ ମୁଁ ସେଥିପାଇଁ କଇଁଚିରେ ଛୋଟ ଛୋଟ କରି କାଟି ଦେଉଛି ତାକୁ ଭଲ ଭାବରେ। ତ ଆପଣଙ୍କ ପାଖରେ ଯଦି ବଡ଼ କଇଁଚି ଥିବ, ତ ଆରାମରେ ବଢ଼ିଆ ଭାବରେ ଛୋଟ ଛୋଟ ପିସ୍ କରି କାଟିଦେବେ, ଯେଉଁଟା ଗୁଣ୍ଡ ଆଉ ତା ତାପରେ ଦେହରେ ବହୁତ ସାଙ୍ଗମାନେ, ମୁଁ ବଢ଼ିଆ ହେବ। ନେଇଯାଇଛି ଆମର ତେଜପତ୍ର ଆଉ ଇଏ ହେଉଛି କର୍ପୂର, ଆଳତି କର୍ପୂର। ତ ଏବେ ତାକୁ ଗ୍ରାଇଣ୍ଡିଙ୍ଗ ଭଲ ଭାବରେ କରିବା। ତ ଫାଷ୍ଟ ଥର ତ ହେବନି, ଯାହା ବି ହେଲେ 2-3 ଥର କରିବାକୁ ପଡ଼ିବ ଗ୍ରାଇଣ୍ଡିଙ୍ଗ, କାରଣ ତା'ର ଗୁଣ୍ଡଟା ହେବା ପାଇଁ ବହୁତ ଟାଇମ୍ ଲାଗେ। ତ ଏଇଟା ଦେଖନ୍ତୁ, ମୁଁ ଫାଷ୍ଟ ରାଉଣ୍ଡରେ ଯେତିକି ଇଏ କରିଥିଲି, ତ ବଢ଼ିଆ ଭାବରେ ଗୁଣ୍ଡ ହେଇକି ବାହାରି ଯାଇଛି। ଯେହେତୁ ଭଲ ଭାବରେ ଏଇଟା ଶୁଖି ଯାଇଥିଲା, ତ ତା ଉପରୁ ଉପରୁ ଯେଉଁ କତା ଗୁଡ଼ା ରହିଛି ଆଉ ଅଧା କିଛି ହେଇନି, ତ ସେଇଟାକୁ ଆମେ ଭଲ ଭାବରେ ଟିକେ ଉପରୁ ଉପରୁ ଛାଙ୍କିକି କାଢ଼ିଦେବା। ନହେଲେ ଆପଣ ମଧ୍ୟ ଯେଉଁ ଆମର ପ୍ଲାଷ୍ଟିକ୍ ଝୁଡ଼ି, ଯେଉଁ ଜାଲି ଟାଇପ୍ର ରହୁଛି, ତା ସାହାଯ୍ୟରେ ବି ଆପଣ କରିପାରିବେ। ବେଶୀ ବି ଗୁଣ୍ଡ ମାନେ ମିନ୍ ଟାଇପ୍ର ହେଲେ ବି ଆପଣ ବହୁତ ଭଲ ହେବ, କିନ୍ତୁ ଟିକେ ହାତକୁ ଧରିବାକୁ ମାନେ ପୁରା ଇଏ ହେଇଯିବ। ତ ସେମିତି ବି ଗୁଣ୍ଡ ବି ହେଇପାରିବନି, କାରଣ ଘରୋଇ ଗ୍ରାଇଣ୍ଡରରେ ସେମିତି ଗୁଣ୍ଡ ହେଇପାରିବନି। ଏମିତି ଯାହା ବି ହେଲେ ଟିକେ ଟିକେ ବାହାରିବ। ତ ପୁଣି ତାକୁ ଏଗେନ୍ ମୁଁ ଆଉଥରେ ତାକୁ ଆଉଥରେ ଟିକେ ଟିକେ ଛୋଟ ଛୋଟ କରିକି ଆଉଥରେ ଗ୍ରାଇଣ୍ଡିଙ୍ଗ କରୁଛି। ନଡ଼ିଆ କତା ନା, ନଡ଼ିଆ କତାକୁ ଟିକେ ଆପଣ ଯଦି କାଟିଦେବେ, ତାହେଲେ ବହୁତ ଭଲ ସେ ମାନେ ଗୁଣ୍ଡ ହେବ। ତ ଆଉ ଗୋଟେ ହେଉଛି ତେଜପତ୍ର। ତ ସେଥିପାଇଁ ମୁଁ ଅଲରେଡ଼ି ଗୁଣ୍ଡ କରିକି ଯେଉଁଟା ରଖିଛି, ସେଇଟା ଏଠି ରହିଛି। ତ ଏଇ ଛଙ୍କା ଦିହରେ, ଜାଲି ଦିହରେ ହେଲେ ବଢ଼ିଆ ଗୁଣ୍ଡ ହେଇଛି। ଦେଖନ୍ତୁ, ଆଉ ସ୍ମେଲ୍ ଅଲଗା ପ୍ରକାର ହେଉଛି। ଆଉ ବାକି ଆହୁରି ଏତିକି ରହିଛି, ଆହୁରି ଏତିକି ରହିଛି। ତାକୁ ମୁଁ କଇଁଚିରେ କାଟୁଛି, କଇଁଚିରେ ତାକୁ କାଟୁଛି। ତାପରେ ତାକୁ ଗ୍ରାଇଣ୍ଡିଙ୍ଗ କରିବି। ତ ସାଙ୍ଗମାନେ, ତ ଏଇଟା ଲାଷ୍ଟ ଟିକେ ଗ୍ରାଇଣ୍ଡିଙ୍ଗ ମାନେ ଗୁଣ୍ଡ ହେଉନଥିଲା, ତ ମୁଁ ସେଥିପାଇଁ ନେଇଛି କଞ୍ଚା ଫୁଲ। ଦେଖନ୍ତୁ, କଞ୍ଚା ଫୁଲ ନେଇଛି, ଗେଣ୍ଡୁ ଫୁଲ। ତାକୁ ଏବେ ମିଶେଇକି ଗ୍ରାଇଣ୍ଡିଙ୍ଗ କରିବା। ଆଉ ତାପରେ ସାଙ୍ଗମାନେ, ସେଇ ଗୁଣ୍ଡରେ ଆମେ ମିଶାଇବା ଚନ୍ଦନ ପାଉଡ଼ର ଗୋଟେ ଡବା। ତ ଆପଣ ଚନ୍ଦନ ପାଉଡ଼ର ଯେତେ ୟୁଜ୍ କରିବେ, ଆହୁରି ବଢ଼ିଆ ବାସ୍ନା ଆସିବ ଆଉ ଭଲ ସଫ୍ଟ ମାନେ ନରମ ନରମ ହେବ ଆଉ ମାନେ ଗୋଳିଆକୁ ବହୁତ ଭଲ ହେବ। ଆଉ ତା ଦେହରେ ମୁଁ ନେଇଛି ଡାଲଟା ଘିଅ ଟିକେ। ଆଗ ଅଳ୍ପ ଘିଅ ପକାଇକି ଚକୁଡ଼ିବେ, ଏମିତି ଏମିତି ତାକୁ ଭଲ ଭାବରେ ଏମିତି ମିକ୍ସ କରିବେ ଘିଅ ସହ। ତାପରେ ଆଉ ଟିକେ ଘିଅ ତା ଦେହରେ ଆଡ଼୍ କରିବେ। ତ ଏଇଟା ଏମିତି ଭଲ ଭାବରେ ମିକ୍ସ ନ କଲା ଯାକେ, ଯେମିତି ଆମେ ଅଟା ଗୋଳୁଛେ, ତ ଏଇଟା ସେମିତି ହିଁ ଗୋଳିବାକୁ ପଡ଼ିବ। ତ ଆପଣ ଅଟା ଟାଇପ୍ର ଗୋଳା କରିବାକୁ ପଡ଼ିବ। ତ ସେଥିପାଇଁ ତା ଦେହରେ ଆଉ ଟିକେ ମୁଁ ଦେବି ଅଳ୍ପ ସ୍ଲାଇଟ୍। ଟିକେ ନାକୁ ପାଣି ଦେବି, କାରଣ ଯେହେତୁ ସେଇଟା ମେଣ୍ଡା ନ ହେଲା ପର୍ଯ୍ୟନ୍ତ ଆପଣ ତାକୁ ଧରିପାରିବେନି। ତ ସେଥିପାଇଁ ମୁଁ ଅଳ୍ପ ଟିକେ ପାଣି ଦେବି ଆଉ ଘିଅ ଭାଗଟି ଅଧିକ ଦେବି। ଆଉ ଯଦି ପାଣି ବି ନଦେବେ ବି ଚଳିବ, ଯେତେ ଘିଅ ଆଉ ତେଲ ମଧ୍ୟ ଦେଇପାରିବେ। ଯେଉଁଟାକି ଦେଖନ୍ତୁ ପୁରା ବଢ଼ିଆ ବାଗରେ ଏମିତି ମେଣ୍ଡା ଟାଇପ୍ର ହେଇଯିବ। ତ ଆମେ ଅଟା ଯେମିତି ଚକୁଟୁଛେ, ତ ସେଇ ଟାଇପ୍ର ହେଇଯିବ। ତ ମୁଁ ସେଥିରେ ଆଉ ଟିକେ ଘିଅ ଆଡ଼୍ କରିବି। ଦେଖନ୍ତୁ, ଘିଅ ଆଉ ଟିକେ ଆଡ଼୍ କରିସାରିଲା ପରେ ବଢ଼ିଆ ମେଣ୍ଡା ଟାଇପ୍ର ହେଇଗଲା। ତ ଏବେ ସାଙ୍ଗମାନେ, ଭଲ ଭାବେ ଚକୁଡ଼ି ସାରିଲା ପରେ ତାକୁ ଏମିତି ଗୋଲ ଗୋଲ ଗୋଳା କରିକି, ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ଯେହେତୁ ଟ୍ରାଏ କରୁଛି, ଟିକେ ମୋର ଫାଷ୍ଟ ହେଲାନି, କିନ୍ତୁ ତଥାପି ମୁଁ ଟ୍ରାଏ କଲି। ଯେମିତି ହେଲେ ଦେଖିବା, ଟ୍ରାଏ କରିକି କରି ହିଁ ଦେଲି। ତ ଆପଣମାନେ ଦେଖନ୍ତୁ, ଏମିତି ହିଁ କରିବେ। ଅଲଗା ସେପ୍ ଆଧିରେ କିଛି ବି ହେଇପାରିବନି। ତ ଯଦି ଛାଞ୍ଚ ଫାଞ୍ଚ ଥିବ ତାହେଲେ ହେଇଯିବ, ନହେଲେ ନର୍ମାଲ୍ ହାତରେ କେବଳ ଏଇ ସେପ୍ ହିଁ ଷ୍ଟାର୍ଟିଂରୁ କରିହେବ। ତ ଯାହା ହଉ, ଫାଇନାଲି ସାଙ୍ଗମାନେ, ଗୋଟେ ଘଣ୍ଟାର ମେହନତ ପରେ ମୁଁ ଏଇଟା କରିଦେଲି। ଯାହା ହଉ, ଗୋଟେ ମୋର ସକ୍ସେସ୍ ହେଇଗଲା। ତ ଏବେ ମୁଁ ଯାଉଛି ଛୋଟ ଛୋଟ ଗୋଳା କରି ସବୁ ଛୋଟ ଛୋଟ ଧୂପ ଟାଇପ୍ର ମାନେ ପ୍ରସ୍ତୁତି କରିବି। ତ ଏଥିରେ ତ କାଠି ଦେଇ ହେବନି, ତ ଏମିତି ହିଁ ତାକୁ କରିକି ରଖିବାକୁ ପଡ଼ିବ। ତ ଯାହା ହଉ, ଦୀର୍ଘ ଘଣ୍ଟାର ମେହନତ ପରେ ମୋତେ ଟିକେ ଫଳ ମିଳିଲା। ତ ତା'ର ରେଜଲ୍ଟ ତ ଆପଣମାନେ ଷ୍ଟାର୍ଟିଂରୁ ଟିକେ ଦେଖିଛନ୍ତି। ତ ସବୁଯାକ ଜଳିବା, କିନ୍ତୁ ଆକୁ ଭଲସେ ଶୁଖିବାକୁ ହିଁ ଦେବାକୁ ପଡ଼ିବ। ଭଲ ଭାବରେ ଶୁଖିଗଲା ପରେ ତ ଯାଇକି ଜଳିବ ବଢ଼ିଆ ଭାବେ। ତ ଦେଖନ୍ତୁ, ମୁଁ ଏମିତି ଛୋଟ ଛୋଟ କରିକି ରଖିଦେଇଛି ଏଠି। ତ ଯେତିକି ଅଳ୍ପ ମୁଁ କଲି, ଆଉ ଅଧା ଗୁଣ୍ଡ ରଖିଦେଇଛି, ତାକୁ ନେକ୍ସଟ ଟାଇମ୍ କରିବି। ତ ଏଇଟା ଏବେ ଅଳ୍ପ କଲି। ତ ଷ୍ଟାର୍ଟିଂରୁ ଯଦି ଭଲ ହେଲା, ତ ନେକ୍ସଟ ଆଗକୁ ଆହୁରି କରିବି। ତ ବଢ଼ିଆ ତ ହେଲା, ମୁଁ ସେଇଆ ଭାବିଥିଲି। ତ ଭଲ ତ ହେଲା ନିଶ୍ଚିତ। ତ ୟାର ସ୍ମେଲ୍ ଯେଉଁ ଭଳିଆ ହେଉଛି ଏବେ, ମାନେ ନ ଶୁଖିକି, ଆଉ ଶୁଖିଗଲା ପରେ ଆର ଅଲଗା ପ୍ରକାର ସ୍ମେଲ୍ ଆସିବ ପୁରା। ତ ଦେଖନ୍ତୁ, ବଢ଼ିଆ ବାଗରେ ମୁଁ ଛୋଟ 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 କରିକି କରିଦେଇଛି। ଆପଣମାନେ ଯେଉଁ ସେପ୍ ବି ଚାହିଁବେ, ଏମିତି ଲମ୍ବା ଲମ୍ବା ବି କରିପାରିବେ, ଗୋଲ ଗୋଲ ବି କରିପାରିବେ। ତ ମୋତେ ଏଇଟା ଟିକେ ସହଜ ଲାଗିଲା, ତ ମୁଁ ଏଇଟା ସହଜ ଉପାୟରେ କରିଛି। ଘଣ୍ଟା ଗୋଟେ ଘଣ୍ଟାର ମେହନତ ପରେ ଏତିକି ହେଇଛି। ତ ଚାଲନ୍ତୁ ଦେଖିବା। ଏତିକି ଆମର ହେଇଯାଇଛି ଧୂପକାଠି ପାଇଁ। ମୁଁ ପ୍ରସ୍ତୁତ କରିଦେଇଛି ଧୂପକାଠି ପାଇଁ। ଆଉ ବାକି ଏତିକ ଯେଉଁ ଗୁଣ୍ଡ ଗୁଡ଼ା ରହିଲା ତାର, ମାନେ ଆଉ ଏଇଟା ଗ୍ରାଇଣ୍ଡିଙ୍ଗ ବି ହେଲାନି, କାରଣ ଯେହେତୁ ନଡ଼ିଆ କଥା ପଡ଼ିଛି, ଗ୍ରାଇଣ୍ଡିଙ୍ଗ ହେଲାନି। ତ ମୁଁ ଆକୁ ଗୋଲ ଗୋଲ ସେପ୍ର ଏମିତି କରିଦେଇଛି। ଇଏ ଭଲସେ ଶୁଖିଗଲା ପରେ ଆକୁ ଝୁଣା ଦେବା ପାଇଁ କାମରେ ଆସିବ। ଦେଖନ୍ତୁ, ଝୁଣା ଦେବା ପାଇଁ କାମରେ ଆସିବ। ପୁରା ଭଲରେ ଶୁଖିଗଲା ପରେ ଏମିତି ଗୋଲ ଗୋଲ ଗୋଟିଏ ଆଣିବେ। ଯେହେତୁ ଆଦେହରେ ସବୁ ଆଡ଼୍ ହେଇଛି ନା, ତ ଖାଲି ଜଷ୍ଟ ଟିକେ ଡିଆସିଲ୍ ମାରିଲେ ସେ ଧୂଆଁ ହେବ ବଢ଼ିଆ ବାଗରେ। ତ ଇଏ ଭଲସେ ଶୁଖିଗଲା ପରେ ଆକୁ ଇଏ ଝୁଣା ଦେବା ପାଇଁ କାମରେ ଆସିବ। କାରଣ ମୁଁ ପୁଣି ଆଉ ଇଏ ହେଉଛି ଶୁଖିଲା ଗେଣ୍ଡୁ ଫୁଲରେ ହେଇଛି, ସେଥିପାଇଁ ଏଇଟା ବହୁତ ମାନେ ନରମ ଆଉ ବହୁତ ମାନେ ଇଏ ହେଲା, ବଢ଼ିଆ ବାଗରେ ହେଲା। ଦେଖନ୍ତୁ, ସେପ୍ଟା ବି ବଢ଼ିଆ ବାଗରେ ଧଇଲା। ଆଉ ଯେହେତୁ ସେଇଟା କଞ୍ଚା ଗେଣ୍ଡୁ ଫୁଲ ଦୁଇଟା ଆଡ଼୍ କଲି, ତ ସେଇଟା ହେବନି, କାରଣ ତାପରେ ବି ଲାଷ୍ଟରେ ଯେଉଁ ନଡ଼ିଆ କତାଗୁରା ରହିଗଲା, ସେ ଆଉ ଗ୍ରାଇଣ୍ଡିଙ୍ଗ ବି ହେଲାନି। ତ ଦେଖନ୍ତୁ, ଆଉ ସ୍ମେଲ୍ ତ ବହୁତ ବଢ଼ିଆ ଏବେଠୁ ଆସୁଛି। ଆଉ କିଛି ଗୁଣ୍ଡ ମୁଁ ରଖିଛି, ଏତିକି ଗୁଣ୍ଡ ରଖିଦେଲି, କାରଣ ଯେତେବେଳେ ସେଇଟା ଯେତେବେଳେ ଝୁଣା ଦେବା, ଏଥିରୁ ଟିକେ ତା ଉପରେ ପକାଇଦେବା ପୁରା ସ୍ମେଲ୍ ପାଇଁ। ତ ଏଇଟା ବି କଲେ ବି ଘରର ନକାରାତ୍ମକ ଶକ୍ତି ଦୂର ହୁଏ। ଆହୁରି ବହୁତ କିଛି ଘର ପାଇଁ ବହୁତ ଭଲ, ଠାକୁରଙ୍କ ପାଖରେ ବି ଆପଣ ବ୍ୟବହାର କରିପାରିବେ। ବହୁତ କିଛି ରହିଛି। ତ ଏବେ ଏଇଟାକୁ ଶୁଖିଆ ହେବ। ୟାକୁ ଗୋଟେ ଦିନ ପୁରା ଭଲ ଭାବରେ ଖରାରେ ଶୁଖିବା ପର୍ଯ୍ୟନ୍ତ ଆକୁ ରଖିବା। ରଖି ସାରିଲା ପରେ ତାକୁ ଆଣିବା, ଡବା ଭିତରେ ତାକୁ ଷ୍ଟୋର୍ କରି ରଖିବା। ତ ଏବେ ଚାଲନ୍ତୁ। ତ ଆଜି 2 ଦିନ ପରେ ଶୁଖିଗଲା ପରେ ମୁଁ ଆଣିକି ଗୋଟେ ଟ୍ରାଏ କଲି। ତ ଦେଖନ୍ତୁ, ବଢ଼ିଆ ବାଗରେ ଜଳୁଛି। ଆହୁରି ବି ସେ ଶୁଖିବ, ଯେହେତୁ ଶୀତ ଦିନ ଟିକେ ଖରା ହେଉନି ଠିକ୍ରେ, ତ ସେଥିପାଇଁ ଆଉ ଟିକେ ଭଲସେ ଖରାରେ ଆଉ 2 ଦିନ ଶୁଖିଗଲା ପରେ ବଢ଼ିଆ ବାଗରେ ଜଳିବ। ତ ତଥାପି ଯେତିକି ଶୁଖିଛି, ସେତିକିର ଧୂଆଁ ଆଉ ସ୍ମେଲ୍ ଦେଖନ୍ତୁ କେଉଁ ଭଳିଆ ହେଉଛି। ତ ମାନେ ପୁରା ବାସ୍ନା, ପୁରା ଫ୍ରେଣ୍ଡସ୍, ପୁରା ଅଲଗା ପ୍ରକାର ବାସ୍ନା ଆସୁଛି। ଦେଖନ୍ତୁ କେଉଁ ଭଳିଆ ଧୂଆଁ ହେଉଛି। ଯେତିକି ଶୁଖିଛି, ଆହୁରି ବି ଏଇଟା ଶୁଖିନି, ଭଲସେ ଶୁଖିବ। ତ ଯେତିକି ଶୁଖିଛି ତାର ଧୂଆଁ ଦେଖନ୍ତୁ। ଆଉ ଭଲ ଭାବରେ ଶୁଖିଗଲା ପରେ ଆହୁରି ଧୂଆଁ ହେବ ଜୋରେ। ତ ସ୍ମେଲ୍ ଘର ପୁରା ବଢ଼ିଆ। ତାପରେ ଏଇଟା ବି ଦୁଇ ଦୃଷ୍ଟି, ମାନେ ଅଲଗା ଦୃଷ୍ଟିକୋଣ ଦେଖିବେ ବି, ନକାରାତ୍ମକ ଶକ୍ତି ଆଉ ଘରର ସବୁ ଯେଉଁ ଅଲଗା କିଛି ସବୁ ଅଛି, ସବୁ ଦୃଷ୍ଟି ଶକ୍ତି ଯେଉଁ ମାନେ ଦୃଷ୍ଟି ପଡ଼େ, ଏସବୁ ଏ ଦ୍ୱାରା, ଏ ଧୂଆଁ ଦ୍ୱାରା ସବୁ ନଷ୍ଟ ହେଇଯାଇଥାଏ। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ଏଇଠି ଭଲ ଲାଗିଥିଲା ନିଶ୍ଚିତ ଦେଖା ହେବା ନେକ୍ସଟ ଭିଡ଼ିଓରେ ଆଉ କିଛି ନୂଆ ଭିଡ଼ିଓ ସହିତ। ରହିଲି, ଜୟ ଜଗନ୍ନାଥ।